ବଡ଼ ଦୁଃଖର କଥା, ଆମ ବଡ଼ ଭାଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର, ତାଙ୍କର ଧର୍ମପତ୍ନୀଙ୍କର ଆଜି ଦୁଃଖଦ ଦେହାନ୍ତ ହେଇଛି। ଆଗରୁ ଦେହ ବି ଟିକେ ଖରାପ ଥିଲା, ତାପରେ ଡେଭଲପ୍ କରିଥିଲା, କିନ୍ତୁ ହଠାତ୍ ପୁଣି ଆଉଥରେ ଫଲ୍ କରିଗଲା, ଯାହା ଏବେ ଏଇଠି ଜୁଏଲ ଭାଇଙ୍କ ଠାରୁ ଆମେ ଖବର ପାଇଲୁ। ମୋ ସହିତ ବାଚସ୍ପତି ଏଠି ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ନିଜେ ଅଛନ୍ତି, ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ବିଧାୟକମାନେ ବି ଆମର ଆସିଛନ୍ତି ଏବଂ ସବୁ ନେତୃବୃନ୍ଦ ଆସିଛନ୍ତି। ଚିକିତ୍ସାରେ କୌଣସି ପ୍ରକାର ତ୍ରୁଟି ନଥିଲା। ଆପୋଲୋ ହସ୍ପିଟାଲରେ ବି ଆଡ଼ମିସନ୍ ହେଇଥିଲା ତାଙ୍କର ଏବଂ ଆବଶ୍ୟକୀୟ ଯାହା ପଦକ୍ଷେପ ନେବା କଥା ସବୁ କଥା ନିଆ ହେଇଛି, ଯାହା ଆମେ ଏବେ ଖବର ପାଇଲୁ। ଏଇଟା ନିଶ୍ଚିତ ଭାବରେ ବହୁତ ବଡ଼ ପରିବାର ଉପରେ, ଜୁଏଲ ଭାଇଙ୍କ ଉପରେ, ତା ସହିତ ମଧ୍ୟ ଆମ ସମସ୍ତଙ୍କ ଉପରେ ବଡ଼ ଅସୁବିଧା, ଅର୍ଥାତ୍ ଯେଉଁ କ୍ଷତି ହେଲା ଏବଂ ଯେଉଁ ଗୋଟେ ଗଭୀର ଦୁଃଖ ଆମ ଏ ପରିବାରରେ ଆସିଲା, ତା ନିଶ୍ଚିତ ଭାବରେ ବଡ଼ ଦୁଃଖଦାୟକ। ଆମେ ସମସ୍ତେ ଆସିଛୁ ପରିବାରକୁ ସମ୍ବେଦନା ଦେବା ପାଇଁ ଏବଂ ସେ ତାଙ୍କର ନିଜ ପୈତୃକ ଗ୍ରାମକୁ ଯାଇକି ସେଠି କାର୍ଯ୍ୟକ୍ରମ କରିବାର ଅଛି। ସେଥିପାଇଁ ଆବଶ୍ୟକୀୟ ସବୁ ବ୍ୟବସ୍ଥା କରାହେଉଛି। ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି, ତାଙ୍କ ଆତ୍ମାର ସଦ୍ଗତି ପ୍ରାପ୍ତ ହେଉ ଏବଂ ଜୁଏଲ ଭାଇଙ୍କୁ ପ୍ରଭୁ ଶକ୍ତି ଦିଅନ୍ତୁ। ସେ ଏତେ ବଡ଼ ଦାୟିତ୍ୱରେ ଆଜି ଭାରତ ସରକାରଙ୍କର ଅଛନ୍ତି, ସେ ତାଙ୍କର ସେ ଦାୟିତ୍ୱକୁ ସେମିତି ସୁଚାରୁ ରୂପେ ସେ ତୁଲାନ୍ତୁ ଏବଂ ତାଙ୍କର ଯେଉଁ କାର୍ଯ୍ୟଧାରା ଅଛି, ସେ କାର୍ଯ୍ୟଧାରାରେ ସେ ଯାଆନ୍ତୁ ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କ ସହିତ ଅଛୁ।